ମନୁଷ୍ୟର ହାରାହାରି ବୟସ ସ୍ଥିର ହୋଇସାରିଛି, କିନ୍ତୁ ଅନେକ ଲୋକ ଅଳ୍ପ ବୟସରେ ଏକ ଯନ୍ତ୍ରଣାଦାୟକ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ସମସ୍ତ ମୃତ୍ୟୁର କାରଣ ଭିନ୍ନ ଅଟେ। ଆସନ୍ତୁ ଜାଣିବା ପୁରାଣ ଅନୁଯାୟୀ କି କ'ଣ ଅସମୟରେ ହୋଇଥିବା ମୃତ୍ୟୁକୁ ଅକାଳ ମୃତ୍ୟୁ କୁହାଯିବ କିମ୍ବା କିଛି କାରଣରୁ ହୋଇଥିବା ମୃତ୍ୟୁକୁ ଅକାଳ ମୃତ୍ୟୁ କୁହାଯିବ, ଆଉ ଅକାଳ ମୃତ୍ୟୁକୁ ପ୍ରାପ୍ତ ଆତ୍ମା ସହିତ କ'ଣ ସବୁ ଘଟିଥାଏ, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଗୁଡ଼ିକୁ ଲାଇକ୍ କରନ୍ତୁ ଏବଂ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆସନ୍ତୁ ଆରମ୍ଭ କରିବା। ଏହି ସଂସାରରେ ଜନ୍ମ ନେଇଥିବା ପ୍ରତ୍ୟେକ ଲୋକର ଆୟୁ ନିର୍ଦ୍ଧାରିତ। ସେମିତି ବି ତ ମନୁଷ୍ୟର ଆୟୁ ହାରାହାରି 100 ବର୍ଷ ଅଟେ। ଆଉ ମନୁଷ୍ୟ ଜୀବନର ସାତ ଚକ୍ର ଅର୍ଥାତ୍ ଚାରି ଅବସ୍ଥାରେ ନିଜ ଜୀବନକୁ ପୂରା କରିଥାଏ। କିନ୍ତୁ କିଛି ଲୋକ ତା ପୂର୍ବରୁ ମୃତ୍ୟୁକୁ ପ୍ରାପ୍ତ ହୋଇଥାନ୍ତି। ଏହା ଅଲଗା କଥା କି ସମସ୍ତଙ୍କ ମୃତ୍ୟୁର କାରଣ ଅଲଗା ଅଲଗା ହୋଇଥାଏ। କିନ୍ତୁ ପ୍ରଶ୍ନ ଏହା ଯେ କି କ'ଣ ଏମିତି ସବୁ ଅସମୟରେ ହୋଇଥିବା ମୃତ୍ୟୁକୁ ଅକାଳ ମୃତ୍ୟୁ କୁହାଯିବ ନା କେବଳ କିଛି କାରଣରୁ ହୋଇଥିବା ମୃତ୍ୟୁକୁ? ଏହା ସହିତ ଏହା ବି ଜାଣିବା ଯେ ପୁରାଣ ଅନୁସାରେ ଏମିତି ଅକାଳ ମୃତ୍ୟୁକୁ ପ୍ରାପ୍ତ ଆତ୍ମା ସହିତ ମୃତ୍ୟୁ ପରେ କ'ଣ ସବୁ ଘଟିଥାଏ। ପୁରାଣ ଅନୁସାରେ ଯେଉଁ ମନୁଷ୍ୟ ଅସମୟରେ ମୃତ୍ୟୁକୁ ପ୍ରାପ୍ତ ହୁଏ, କିନ୍ତୁ ଶରୀର ତ୍ୟାଗ ପରେ ବି ତାର ଆତ୍ମା ଏ ଜଗତ ଛାଡ଼ି ଯାଏନି ଆଉ ନିଜ ଜୀବନକାଳ ପୂରା କରିବାକୁ ଏହି ଦୁନିଆ ସହିତ ଯୋଡ଼ି ହୋଇ ରହେ, ତାକୁ ହିଁ ଅକାଳ ମୃତ୍ୟୁ କୁହାଯାଏ। ଗରୁଡ଼ ପୁରାଣ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଦୁର୍ଘଟଣାରେ, ପାଣିରେ ବୁଡ଼ି, ସାପ ଦ୍ୱାରା ନିହତ ହୋଇ ବା କୌଣସି ରୋଗ କାରଣରୁ ଅଥବା ନିଜେ ଆତ୍ମହତ୍ୟା କରି ମରେ, ତ ଏମିତି ବ୍ୟକ୍ତି ଅକାଳ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆତ୍ମହତ୍ୟା କରନ୍ତି। ଗରୁଡ଼ ପୁରାଣରେ ଆତ୍ମହତ୍ୟାକୁ ସବୁଠୁ ଅଧିକ ଘୃଣିତ, ନିନ୍ଦନୀୟ ଅକାଳ ମୃତ୍ୟୁ କୁହାଯାଇଛି। ପୁରାଣ ଅନୁସାରେ କିଛି ଲୋକ ଧର୍ମକୁ ଠିକ୍ସେ ପାଳନ କରନ୍ତି ନାହିଁ ଆଉ ଧର୍ମ ମାର୍ଗରେ ଚାଲିପାରନ୍ତି ନାହିଁ। ଆଉ ଏମିତି ଲୋକମାନେ ହିଁ ଅକାଳ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି। ପୁରାଣ ଅନୁଯାୟୀ ଅକାଳ ମୃତ୍ୟୁର କାରଣ ନିଜ ପୂର୍ବ ଜନ୍ମର କର୍ମ ଆଉ ଏ ଜନ୍ମର କର୍ମ ସମୂହ। ମନୁଷ୍ୟ ନିଜ କର୍ମ କାରଣରୁ ନିଜ ଆୟୁକୁ କ୍ଷୀଣ କରିଚାଲେ। ଏହା ବ୍ୟତୀତ ଗରୁଡ଼ ପୁରାଣରେ କୁହାଯାଇଛି କି ପାପ କରିବା, କାହାକୁ ଶୋଷଣ କରିବା, ମିଥ୍ୟା କହିବା, ଭ୍ରଷ୍ଟାଚାର, ଦୁରାଚାର ଆଦି ଅନେକ କୁକର୍ମ ସବୁ ଅକାଳ ମୃତ୍ୟୁର କାରଣ ସାଜିଥାଏ। ବହୁତ ଅଧିକ ପାପ କରିବା ଦ୍ୱାରା ବ୍ୟକ୍ତି ଅକାଳ ମୃତ୍ୟୁକୁ ପ୍ରାପ୍ତ ହୁଏ। ଯାହାର ବି ଅସମୟ ମୃତ୍ୟୁ ପ୍ରାକୃତିକ ରୂପରେ ହୁଏ, ତାଙ୍କୁ କମ୍ ସେ କମ୍ 3 ଦିନ କି 40 ଦିନ ଭିତରେ ହିଁ ନୂତନ ଶରୀର ପ୍ରାପ୍ତ ହୋଇଯାଏ। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରନ୍ତି, ସେମାନଙ୍କର ଆତ୍ମା ଏହି ପୃଥିବୀ ଲୋକରେ ହିଁ ବିଚରଣ କରେ। ଏମାନଙ୍କୁ ନା ସ୍ୱର୍ଗ ନା ନର୍କର ପ୍ରାପ୍ତି ହୁଏ। ଏହି ଆତ୍ମା ସବୁ ସେତେବେଳ ପର୍ଯ୍ୟନ୍ତ ପ୍ରେତାତ୍ମା ବା ଅନ୍ୟ ରୂପରେ ବିଚରଣ କରନ୍ତି, ଯେଉଁ ପର୍ଯ୍ୟନ୍ତ ସେମାନେ ନିଜର ନିର୍ଦ୍ଧାରିତ ଜୀବନ ଚକ୍ର ପୂରା ନ କରିଛନ୍ତି। ଆତ୍ମାର ଏହି ଅବସ୍ଥାକୁ ଅଗତି କୁହାଯାଏ। ଆଉ ଯେବେ ଆତ୍ମା ନିଜ ଜୀବନକାଳ ପୂରା କରିଯାଏ, ସେତେବେଳେ ସେ ଆତ୍ମାକୁ ମୁକ୍ତି ମିଳିଯାଏ। ଯାହାର ଅକାଳ ମୃତ୍ୟୁ ହୋଇଯାଏ, ସେମାନଙ୍କୁ ନିଜର ଆବଶ୍ୟକତା ପୂରା କରିବାକୁ ଅର୍ଥାତ୍ ନିଜ ଭୋକ ଶୋଷ ମେଣ୍ଟେଇବା ପାଇଁ ଅନ୍ଧାରରେ ହିଁ ଘୁରି ବୁଲିବାକୁ ପଡ଼େ। ଏମିତି ଅତୃପ୍ତ ଆତ୍ମାକୁ ଭୂତ ପ୍ରେତ କୁହାଯାଏ। ଏମିତି ଆତ୍ମାମାନଙ୍କର ଅତୃପ୍ତ ଇଚ୍ଛା ତ ଅନେକ ରହିଥାଏ, କିନ୍ତୁ ଏମାନଙ୍କ ପାଖେ ଶରୀର ନଥାଏ। ସେଥିପାଇଁ ଏମାନେ ନିଜ ଇଚ୍ଛା ପୂରା କରିପାରନ୍ତି ନାହିଁ। ଆଉ ଏହି ଆତ୍ମା ସବୁ ନିଜ ଇଚ୍ଛା ପୂରଣ କରିବାକୁ ଯାଇ ନିଜ ଆଖପାଖରେ ଥିବା ବ୍ୟକ୍ତିମାନଙ୍କୁ କଷ୍ଟ ଦେବା ଆରମ୍ଭ କରନ୍ତି। ଯଦି ଆପଣଙ୍କ ଜାତକରେ ଅକାଳ ମୃତ୍ୟୁର ଯୋଗ ଥାଏ କିମ୍ବା ଆପଣଙ୍କୁ ଅକାଳ ମୃତ୍ୟୁର ଭୟ ଥାଏ, ତ ଆପଣ ସେ ଭୟରୁ ରକ୍ଷା ପାଇବା ପାଇଁ ମହାକାଳଙ୍କର ଶରଣ ନିଅନ୍ତୁ। ସେ ଜଣେ ମାତ୍ର ଯିଏ ଆପଣଙ୍କୁ ଏହି ଅକାଳ ମୃତ୍ୟୁରୁ ରକ୍ଷା କରିପାରିବେ। କାହିଁକି ନା ମୃତ୍ୟୁକୁ ତ କାଳ କୁହାଯାଏ, କିନ୍ତୁ ଆମ ମହାଦେବଙ୍କୁ ମହାକାଳ କୁହାଯାଏ। ନିତ୍ୟ ଶିବ ମନ୍ଦିର ଯାଇ ଭଗବାନ ମହାଦେବଙ୍କ ଦର୍ଶନ କରନ୍ତୁ ଏବଂ କୌଣସି ଯୋଗ୍ୟ ବ୍ୟକ୍ତିଙ୍କ ଦ୍ୱାରା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅନୁଷ୍ଠାନ କରନ୍ତୁ। ଦେଖିବେ, ମହାଦେବଙ୍କ କୃପାରୁ ଆପଣ ମଧ୍ୟ ଅକାଳ ମୃତ୍ୟୁରୁ ରକ୍ଷା ପାଇପାରିବେ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ମନରେ ମହାଦେବଙ୍କ ପ୍ରତି ଅଗାଧ ଆସ୍ଥା ଓ ଶ୍ରଦ୍ଧା ମନୋଭାବ ରଖିବା, ନଚେତ୍ ଏହାର ଫଳ ଆପଣଙ୍କୁ ମିଳିବନି।